ବହୁତ ଦିନ ହେଲା ଆସୁନି ନା, ମୁଁ ଭୁଲି ଯାଇଥିଲି ଆପଣଙ୍କୁ। ତମେ କିଏ? ସାର୍, ଆପଣଙ୍କୁ ଧଣ୍ଡ ସାର୍ ସେମାନେ ଡାକନ୍ତି ନା? ସେଇ କଥା ଗୁଡ଼ା ଏଠି କହିବନି। ସେ କଥା ଏଠୁ କହିଲେ ଗେଟ୍ ଆଉଟ୍। ଧଣ୍ଡ ସାର୍, ଧଣ୍ଡ ସାର୍ କ'ଣ? ମୁଁ ଚାରିଆଡ଼େ ବୁଲେ ବୋଲିକିରି ମୋତେ ଧଣ୍ଡ ସାର୍ ଡାକିବ? ତମେ ପିଲା ହେଇକି ମୋତେ ଧଣ୍ଡ ସାର୍ ଡାକିବ? ସେଇ ଧଣ୍ଡ କି ରାମଣା ବର୍ତ୍ତମାନ ସ୍କୁଲରେ କିଏ ଡ୍ୟୁଟି କରୁଛି? କିଏ ଡ୍ୟୁଟି କରୁଛି ପଚାରିଲ? ମୁଁ ଏକୁଟିଆ କରୁଛି। ଧଣ୍ଡ ସାର୍। ସାର୍, ଏଇଥିପାଇଁ ଆମେ ଡାକୁଛୁ। ଆପଣଙ୍କ ନାକ ତଳେ ଯେଉଁ ନିଶଟା, ଯେମିତି ଗୋଟେ ଧଣ୍ଡ ସାପ ସିଜୁ ବୁଦା ପାଖରେ ଶୋଇଛି। ଆ ମୁଁ କେତେ ସାଇଜରେ ସେ ନିଶ ରଖିଛି। କହିଲା ଧଣ୍ଡ ଆକ ସିଜୁ ବୁଦା ମୂଳେ ଶୋଇଛି। ହଁ ବୋଉ, ଯାଉଛି ର। ଏଇ, ତୁ ଚୁଲି ଫୋନ ତୁ ଚୁଲି ସମସ୍ତେ। ନିପି ଦେ, ମୁଁ ଯାଉଛି। ସାର୍, ଆକ୍ଚୁଆଲି ଘଟଣା କ'ଣ କି, ମୁଁ ଟିକେ ସ୍କୁଲ ମାନେ ଆସିପାରେନି ଘର କାମ ଯୋଉ ଘରର ତମେ ପ୍ରେସର। ଆମ ସ୍କୁଲ ପିଲା? ସାର୍, ଆପଣଙ୍କୁ ମୋତେ କେବେ ଦେଖିନାହାନ୍ତି। ଆପଣ ବା କେମିତି ଦେଖିବେ? ମୁଁ ତ କେବେ ଆସେନି। କିଏ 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 ତମେ କହିଲ? ସାର୍, ମୋ ନାଁ ହେଉଛି, ଡାକ ନାଁ ହେଉଛି ଚମ୍ପେଇ। ଚମ୍ପେଇ, କୋଉ କ୍ଲାସ ପିଲା? ଚମ୍ପେଇ, ସମସ୍ତେ ଡାମ୍ଫୁଣି ଡାମ୍ଫୁଣି ଡାକନ୍ତି, ଡାମ୍ଫୁଣି। ଓ, ଡାମ୍ଫୁଣି। ସାର୍। ଇରେ ଇରେ, ତୋ ଭଉଣୀ ହଉଛି ଉକୁଣିଟି। ହେଁ, ସିଏ ସବୁବେଳେ ଆଉଛି, ତୁ କାହିଁ ସ୍କୁଲ ଆସୁନୁ? ତୁ କଡ଼ା ପାନ ଖାଉଛୁ କିରେ ମା? ଦାନ୍ତ ଦାନ୍ତ କିଲେଇଲୁ, କିଲା କିଲା କିଲା। ଏ ହେ। ସାର୍, ଆକ୍ଚୁଆଲି ଘର କାମର ଯେଉଁ ପ୍ରେସର ରହୁଛି, ସେଥିପାଇଁ ବେଳେବେଳେ ଗୁଟକା ଖାଇ ଦେଉଛି। ଗୁଟକା ଖାଉଛୁ? ସାର୍, କ'ଣ କରିବି, ବୋରିଂ ଛି, ଲାଗୁଛି ଛି, ନା, କାମ ଛି, କରୁଛି। ପାନ ଖାଉଥିଲୁ, ଗୁଟକା ପୁଣି ଖାଉଛୁ। ଆଚ୍ଛା, ତୁ କୁଆଡ଼େ ଆଇଛୁ କହିଲୁ, କହ। ସାର୍, ଆକ୍ଚୁଆଲି ମୁଁ ତ ସ୍କୁଲ ଆସିପାରୁନଥିଲି। ମୁଁ ଯାହା ଶୁଣି ଶୁଣିକି ସବୁ କାମ କରେ। ଫର୍ମ ଫିଲ୍ଅପ୍ ହେଲେ ଆସେ, ପୁଣି ପଳେଇଯାଏ। ପରୀକ୍ଷା ପୂର୍ବରୁ ଆସେ। ତୋର ଏ ବର୍ଷ ଦଶମ ଶ୍ରେଣୀଟି? ସାର୍, ମୁଁ ଦୁଇଥର ଫେଲ୍ ହେଇଯାଇଥିଲି। ଲାଷ୍ଟ ଫର୍ମ ଫିଲ୍ଅପ୍ କରିଥିଲୁ ତ? ହଁ ସାର୍, କରିଥିଲି। କରିଥିଲୁ କହି ସାଡ଼ୁ କ'ଣ ବୁଲି ପଡ଼ୁଛୁ ମ? କରିଥିଲୁ। ଆଉ ପରୀକ୍ଷା ଦେଇଥିଲୁ? ହଁ ସାର୍, ଦେଇଥିଲି। ଏବେ ଏଥର ତ କ୍ୟାନସେଲ୍ ହେଇଗଲା ସାର୍, ସେଇଥିପାଇଁ ନାଇଁ ମୁଁ ନାଇଁ ନାଇଁ। ଆସିଥିଲି। ନାଇଁ, ମୋ କହିବା କଥା, ତୁ ଯୋଉ ଲାଷ୍ଟ ଟେଷ୍ଟ ପରୀକ୍ଷାଟା ଦେଇଥିଲୁ ନା ନାହିଁ? ହଁ ସାର୍, ମୁଁ 2 ଦିନ ଦେଇଥିଲି, ଜ୍ୱର କହିକି ରହିଗଲି। ମୋ ଭାଇ ଆସି ଦେଇଥିଲା। ତୋ ନାଁରେ? ହଁ ସାର୍। କି କଥା, ସୀମିତ ହେଇପାରିବନି। ହଁ, ତୋ ରୋଲ ନମ୍ବର କେତେ କହିଲୁ, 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 ତୋ ରୋଲ ନମ୍ବର କେତେ? ସାର୍, 0 RD 3233। କ'ଣ ଏଟା ଟ୍ରକ୍ ନମ୍ବର? ତୋ ରୋଲ ନମ୍ବର ପଚାରୁଛି। ନାଇଁ ସାର୍, 32 ଥିଲା ନବମରେ, ଦଶମରେ 33 ହେଇଗଲା। ହୁଁ, ଅଛି। ତାହେଲେ ପରୀକ୍ଷା ଦେଇଛୁ ବୋଧେ? ହଁ ସାର୍, ମୁଁ ଆସିଥିଲି ଦେବାକୁ। ହେ ହେ ହେ, ସେମିତି କାହିଁ ହଉଛୁ? ସେମିତି କାହିଁ ହଉଛୁ ଖପର ଖାଇଙ୍କ ଭଳିଆ? ଶୁଣୁ, ତୋର ତ ପରୀକ୍ଷା ଯାହା ଦେଇଛୁ ସେ ତ କେଉଁ କାମକୁ ନୁହଁ। ହେଲା, ଗୋଟେ କାମ କର, ତୁ କାହିଁକି ଯେତେବେଳେ ଜାଣିଲୁ ଯେ ସରକାର ଡିକ୍ଲେୟାର କଲା, ତୁ ଆସିକିରି ଫାଇନାଲ ପରୀକ୍ଷା ଗୁଡ଼ା ଦେଇଥାନ୍ତୁ। ତୁ ତ ଯେଉଁ ଭଳିଆ ଲେଖିଛୁ, ସେ ଖାତା ତୋର ବାହାର କରି ରହ। ତୋ ରୋଲ ନମ୍ବର ଅନୁସାରେ ଖାତା ବାହାର କରିଦେଲେ ଜଣା ପଡ଼ିଯିବ କେତେ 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 କେତେ। 32? 32ଟା ନବମରେ ଥିଲା, 33 ଏବେ ଦଶମରେ ହେଇଛି। ହେଇ, କ'ଣ ଗାରେଇଛୁ ତ? ବିଲେଇ ରାମ୍ପିଲା ଭଳିଆ ରାମ୍ପିଛୁ। ଏଗୁଡ଼ା କ'ଣ କରିଛୁ? କ'ଣ ଏଇରା କ'ଣ କରୁଛୁ? ଏରା ଖାତା ନା କ'ଣ? ସାର୍, ସେଇଟା ମୋର ସେତେବେଳେ ମନେ ପଡ଼ିଲା, ବୋଉ କହୁଥିଲା ଝୋଟି ପକେଇବୁ, ଏମିତି ସେଇଟା କରିଦେଇଥିଲି। ଝୋଟି ପକେଇ ପକେଇଲୁ ଖାତାରେ। ଛି ଛି ଛି, ତୁ ପାସ୍ କରିପାରିବୁନୁ। ଗୋଟେ କାମ କରେ, କରୋନା ତ ନାଗି ରହିଲା, ତୁ ଆର ବର୍ଷକୁ ପରୀକ୍ଷା ଦେବୁ ଆଉ। ସାର୍, ଏଇଟା ଗୋଟେ ଆପଣଙ୍କ ପାଇଁ ଆଣିଥିଲି, ଗୋଟେ ଟର୍କିସଟେ ପିନ୍ଧିବେ। ଆଉ ଏଥିରେ ସାର୍ ଖାଇବା ଅଛି। ସିସିଟିଭି ନାଗିଛି, ଖାଇବା ଟର୍କିସ୍। ଏଗୁଡ଼ା ମୁଁ ମନା କରିଥିଲି ଆଣିବାକୁ ପିଲାଙ୍କୁ, ମୁଁ ମନା କରିଥିଲି। ନେଇଯାଇଛି, ମୋ ପାଇଁ ନେଇଯାଇଛି। ହଉ। ସାର୍, ଆପଣ କ'ଣ ୟୁଟ୍ୟୁବ୍ ଫେସବୁକ୍ ଦେଖୁନାହାନ୍ତି କି? ଅଲଗା ଜାଗାରେ ତ ମାନେ ସବୁ ଜିଲ୍ଲାରେ ଚାଲିଛି ଏଇ କାରବାର। ମୁଁ ସେଥିପାଇଁ ସାର୍ ଆସିଥିଲି। ମୁଁ କ'ଣ କହୁଥିଲି କି ସାର୍, ମୋ ମାର୍କଟା ଟିକେ ବଢ଼େଇଥିଲେ ମୋର ଆଗକୁ କଲେଜ ଯିବାକୁ ଟିକେ ତୁ ଭଲ। କଲେଜ କାହିଁ, କ'ଣ କରିବୁ? ତୁ ଯଦି ମାଟ୍ରିକ ପାସ୍ କରିବୁ, ହଉ, ମୁଁ ଗୋଟେ ପ୍ରକାର ଚେଷ୍ଟା କରିକି ତୋତେ ପାସ୍ କରେଇ ଦେବି। ସେଇଟା ହାତ କାହିଁ ସେମିତି ରଖୁଛୁ? ଅତି ଭଦ୍ର। ହାଁ, ମୁଁ ତ ତମ ଗାଁ ପଟରେ ଗଲାବେଳକୁ ତୁ ଡେଉଁଥିଲୁ କାହିଁରେ କ'ଣ। ଏ ଇଚ୍ଛେ କରି ଅତି ନମ୍ର ହେଇକି ରହିଛୁ। ଓହୋ, ଟ୍ୟୁସନ୍ କାହିଁ ଆସୁନଥିଲୁ? ମୁଁ ସାର୍ ତୋତେ ସାର୍ କହିଲି actually ବାରମ୍ବାର। ଘରର ପ୍ରେସର ଏତେ ସାର୍, ଆପଣ ବୁଝିପାରିବେନି। କ'ଣ ଘରେ କ'ଣ କରୁଛୁ ତୁ? ସାର୍, ଆକ୍ଚୁଆଲି ଯେଉଁ ଦିନଠୁ ବାପା ପଳେଇଲେ ଆଉ ଜଣଙ୍କ ସାଙ୍ଗରେ, ସେଇ ଦିନଠୁ ଘରେ ବୋଉ, ମୁଁ ଏକା ଆଉ ଭାଇ, ଆମେ 2 ଜଣ। ବାପାଙ୍କର ତ ଜାଣିଛ। ବାପା ସେ ଯୋଉ ଯାଇଥିଲେ, ସେ ଆଉ ଫେରିନାହାନ୍ତି? ନା, ସେ ଆମ ପଡ଼ୋଶୀ ମଟର ଦୋକାନ କରିଥିଲା, ତା ସ୍ତ୍ରୀ କି ନେଇ ଆଚ୍ଛା ମା, ପଳେଇ। ସିଏ କ'ଣ ତମ ଘରକୁ ସବୁବେଳେ ଆସନ୍ତି? ସେ କଥା ସାର୍ ମୁଁ ଜାଣିନି। ଆଚ୍ଛା। ଆପଣ ସେ ଅଭାବନୀୟ କଥା କାହିଁ କହୁଛନ୍ତି? ହଉ, କାନ୍ଦନି, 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 ଏମିତି ହୁଏ। ଆ ଆ ଇଆଡ଼ା, କାନ୍ଦନି। ଘରେ କେବଳ ବୋଉ ଆଉ ମୁଁ ଆଉ ଭଉଣୀ ଆଉ ଗଜି ନିଖ, ଏଇ ଆମେ 5 ଜଣ। ଘରର ସମସ୍ତ ଦାୟିତ୍ୱ ମୋତେ ନେବାକୁ ପଡୁଛି।